ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଭୂତ, ପ୍ରେତ ଓ ଡାହାଣୀମାନଙ୍କ ବିଷୟରେ ଅଳ୍ପ କେତେଟା ପ୍ରଶ୍ନ କରିବାକୁ ଚାହୁଁଛି। କୁହାଯାଏ ମଣିଷ ମଲା ପରେ ତାର ଆତ୍ମା ଶରୀରରୁ ବାହାରିଯାଏ ଓ ସେ ଭୂତ ହୋଇ ଘୁରି ବୁଲେ ପରବର୍ତ୍ତୀ ଜନ୍ମ ପାଇବା ଯାଏ। ଲୋକେ ବଞ୍ଚିଥିବା ମଣିଷକୁ ବଞ୍ଚିଥିଲା ବେଳେ ଆଦୌ ଡରନ୍ତିନି, କିନ୍ତୁ ସେ ଭୂତ ହୋଇଗଲା ପରେ ତାର ଆତ୍ମାକୁ ବହୁତ ଡରିଥାନ୍ତି। କାହିଁକି ନା ସେ ଭାବନ୍ତି ଯେ ତା ଶରୀର ନଷ୍ଟ ହେଇଯାଇଛି, ଆତ୍ମାଟା ଘୁରି ବୁଲୁଛି ଅତୃପ୍ତ ହେଇକି। ସେ ମରିଯାଇଥିବା ଲୋକଟିର ଆତ୍ମାକୁ ଲୋକମାନେ ଭୂତ କହିକି ବହୁତ ଡରିଥାନ୍ତି। ଭୂତ କାହାର ଶରୀରରେ ପଶିଗଲେ ତାକୁ ଗୁଣିଆ ଡାକି ଝଡ଼ାନ୍ତି। ଗୁଣିଆକୁ ଭୂତର କୁଆଡ଼େ ବହୁତ ଡର। ଆଉ ଗୋଟେ କଥା ହେଲା, ଭୂତ ଭୀଷଣ ଡରେ ଭଗବାନଙ୍କୁ। ଭଗବାନଙ୍କ ନାଁ ଶୁଣିଲେ କୁଆଡ଼େ ଭୂତ କୁଆଡ଼େ ପଳେଇଯାଏ ଡରିକି। ସେଥିପାଇଁ ଲୋକମାନେ ହନୁମାନ ଚାଳିଶା ପଢ଼ିଥାନ୍ତି, ହନୁମାନଙ୍କ ନାଁ ଶୁଣିଲେ ଭୂତ ପାଖ ପଶିବନି ବୋଲି। ଭୂତ ମନ୍ଦିର ଭିତରକୁ ପ୍ରବେଶ କରିପାରେନି, ସେଇଟା ଗୋଟେ ପବିତ୍ର ସ୍ଥାନ, ଭୂତ ଏକ ଅପବିତ୍ର ଆତ୍ମା। ଭୂତ ଅର୍ଥ ତ ଏକ ଆତ୍ମା, ଆତ୍ମା ତ ପବିତ୍ର, ଆତ୍ମା ଅଜର ଅମର, ଆତ୍ମା ପରମାତ୍ମାର ସୃଷ୍ଟି, ସେ ପୁଣି କାହିଁକି ଭଗବାନଙ୍କୁ ଡରିଲା? କଥା ଗୁଡ଼ା ଟିକେ ଅଡ଼ୁଆ ଲାଗେନି? ଭୂତ ପୁଣି ଯେବେ କାହାର ଶରୀରରେ ପ୍ରବେଶ କରେ, ସେ ଜୀବିତ ଲୋକଟିର ଆତ୍ମା କୁଆଡ଼େ ପଳେଇଯାଏ। କୁଆଡ଼େ ଯାଏ ସେ ଆତ୍ମାଟା? ଦୁଇଟା ଆତ୍ମା ଏକାବେଳେ ଗୋଟେ ଶରୀର ଭିତରେ ତ ରହିପାରିବନି। କୁହାଯାଏ ଆତ୍ମା ଶରୀର ବଦଳାଏ। ଆତ୍ମା ଯଦି ଶରୀର ବଦଳାଉଥାଏ, ନୂଆ ଜୀବନ ଯେଉଁ ସୃଷ୍ଟି ହେଉଛି, ଜନସଂଖ୍ୟା ବଢ଼ୁଛି, ଜୀବ ସଂଖ୍ୟା ପୃଥିବୀରେ ବଢ଼ୁଛନ୍ତି, ସେସବୁ ଆତ୍ମା ଆସୁଛି କେଉଁଠୁ? ଭଗବାନ ତାହେଲେ ପ୍ରତିଦିନ ନୂଆ ନୂଆ ଆତ୍ମା ଗଢ଼ୁଥିବେ ନିଶ୍ଚୟ। ଅନେକ ପ୍ରଶ୍ନ ଅଛି, ଉତ୍ତର ବି ବିଭିନ୍ନ ଧର୍ମର ଲୋକମାନଙ୍କ ପାଖରେ ଭିନ୍ନ ଭିନ୍ନ ଅଛି। ମୁଁ ଆଉ ଗୋଟେ ପ୍ରଶ୍ନରେ ଆଜି ବିଦାୟ ନେବି। ଭୂତକୁ ଆମେ ଆତ୍ମା କହନ୍ତି, ମଣିଷ ଭିତରେ ବି ଆତ୍ମା ଅଛି କୁହାଯାଏ। ଦୁଇଟା ଜିନିଷ ତାହେଲେ ସମାନ କି? ଯଦି ସମାନ, ବଞ୍ଚିଥିବା ବେଳେ ଶରୀର ଥାଇ ଆତ୍ମାକୁ ଯଦି କେହି ଡରନ୍ତିନି, ମରିସାରିବା ପରେ ଶରୀର ନଥିବା ଆତ୍ମାକୁ କାହିଁକି ଏତେ ଡର? ଉତ୍ତର ଆପଣମାନଙ୍କ ପାଖରେ ଥାଇପାରେ, ଆପଣମାନେ ଖୋଜନ୍ତୁ। ମୁଁ ପୁଣି ଥରେ ଆସିବି ଭୂତ ଓ ଆତ୍ମାର କାହାଣୀ ଏବଂ ସିରିଏଲ୍ ଓ ସିନେମାରେ ଥିବା ଭୂତମାନଙ୍କର କାହାଣୀକୁ ନେଇ। ନମସ୍କାର, ଧନ୍ୟବାଦ।